ଫ୍ଲେକ୍ସିବିଲିଟି ଚ୍ୟାଲେଞ୍ଜର ତୃତୀୟ ଦିନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ମ୍ୟାଟ୍ ଉପରେ ବସି ମୋ ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣଙ୍କ ପାଖରେ ଷ୍ଟିଲ୍ ମ୍ୟାଟ୍ ନାହିଁ, ନିଜ ପାଇଁ ଗୋଟେ ଗୋଟେ ମ୍ୟାଟ୍ ଯୋଗାଡ଼ କରିଦିଅନ୍ତୁ। ମୋତେ କେହି ମ୍ୟାଟ୍ ପାଇଁ ସ୍ପନ୍ସର କରିନାହାନ୍ତି, ତ ମୁଁ କାହାକୁ ଲିଙ୍କ୍ ସେୟାର କରିପାରିବି ନାହିଁ। ପ୍ରାଣାୟାମ ଷ୍ଟାର୍ଟ କରିବା ପୂର୍ବରୁ ଧ୍ୟାନ ରଖିବା ଯେପରି ଆପଣଙ୍କର ପଶ୍ଚର ଠିକ୍ ଅଛି, ମେରୁଦଣ୍ଡ ସିଧା ରହିବ ଏବଂ କାନ୍ଧ ଢିଲା ରହିବ। ଆରମ୍ଭ କରିବା କପାଳ ଭାତି। ନିଶ୍ୱାସକୁ ଛାଡ଼ିଲା ବେଳେ ପେଟକୁ ଭିତରକୁ ନେବାକୁ ଧ୍ୟାନ ରଖିବା। ଗୋଟେ ମିନିଟ୍ ରେଷ୍ଟ, ଗୋଟେ ମିନିଟ୍ କପାଳ ଭାତି, ଏମିତି କରି 5 ରାଉଣ୍ଡ କମ୍ପ୍ଲିଟ୍ କରିବା। ଆଜି ଆମେ ଯେଉଁ ସବୁ ଏକ୍ସରସାଇଜ୍ ସବୁ କରିବା, ସେଥିରେ ଆପଣଙ୍କର ଷ୍ଟ୍ରେଙ୍ଗଥ ଓ ଷ୍ଟେମିନା ଉଭୟର ଟେଷ୍ଟ ହେବ। Tales only the forest. ସ୍କ୍ରିନ୍ରେ ଦେଖାଯାଇଥିବା ଏକ୍ସରସାଇଜ୍ ଗୁଡ଼ିକ ଆପଣମାନେ ସେତିକି ସମୟ ହୋଲ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ନିଜ ସାମର୍ଥ୍ୟର ମୂଲ୍ୟାଙ୍କନ କରନ୍ତୁ। Etching ଏହିସବୁ ଏକ୍ସରସାଇଜ୍ ଆପଣମାନେ ଯଦି ନିୟମିତ ବ୍ୟବଧାନରେ ପ୍ରାକ୍ଟିସ୍ କରିବେ, ତେବେ ଆପଣଙ୍କର ପେଟ ଧୀରେ ଧୀରେ କମିବ। ଆଉ ତା ସହିତ ଆପଣଙ୍କର ପେଟ ଜନିତ ଯେଉଁ ବେମାରୀ, ଯେମିତି ଭୋକ ନ ଲାଗିବା, ଆପଣଙ୍କୁ ଖାଦ୍ୟ ହଜମ ନ ହେବା, ଗ୍ୟାଷ୍ଟ୍ରିକ୍ ରହିବା, ଅମ୍ଳ ଦୋଷ ରହିବା, ସେସବୁ ଧୀରେ ଧୀରେ ଠିକ୍ ହେବାରେ ଲାଗିବ। to the ଆପଣଙ୍କର ନେକ୍, ସୋଲ୍ଡର, ବ୍ୟାକ୍, ଆପଣଙ୍କର ଅବଡୋମେନ୍, ପେଲଭିସ୍ ଏରିଆ ଧୀରେ ଧୀରେ ଇମ୍ପ୍ରୁଭ୍ ହେବ। ଆପଣଙ୍କର ଶରୀରର ଷ୍ଟେବିଲିଟି ବଢ଼ିବ ଏବଂ ପଶ୍ଚର ଠିକ୍ ହେବାରେ ଲାଗିବ। caught in ସ୍କ୍ରିନ୍ରେ ଦେଖାଯାଇଥିବା ସମୟ ମୁତାବକ ଆପଣ ଯଦି ସେତିକି ସମୟ ରହିପାରୁନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ତା'ର ଅଧା ସମୟ ରହିବାକୁ। ତାପରେ ଧୀରେ ଧୀରେ ଆପଣ ସେ ସମୟକୁ ଇନକ୍ରିଜ୍ କରାନ୍ତୁ। Stories. ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥର ପୁରା ଟେଷ୍ଟ ହେଇଯାଇଛି ଲାଗୁଛି। ତ ଆପଣ ସ୍କ୍ରିନ୍ରେ ଦେଖାଯାଇଥିବା ଏହି ଉପର ଦୁଇଟି ଏକ୍ସରସାଇଜ୍କୁ 60 ସେକେଣ୍ଡ ଲେଖା ହୋଲ୍ଡ କରି ଶରୀରକୁ ଟିକେ ରିଲାକ୍ସ କରିବା। ଆଶା କରୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥିବ, ତେବେ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖାହେବ ଚ୍ୟାଲେଞ୍ଜର ଚତୁର୍ଥ ଦିନରେ ନୂଆ କିଛି ଚ୍ୟାଲେଞ୍ଜ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗୁଡ୍ ବାଏ।